ଦେଖନ୍ତୁ ସାଙ୍ଗମାନେ ମୁଁ କେତେ ଗୁଡ଼ିକ ସିଝା ଆଳୁ ନେଇଛି। ଦେଖନ୍ତୁ ତାର ଚୋପା ଗୁଡ଼ାକ ଏଇଟା ବାହାର କରିଦେବା ଗୋଟେ ଗୋଟେ କରିକି। ବାହାର କରିସାରିଲା ପରେ ଏତିକି ବାହାର କରିଦେଇଛି ମୋର। କରିସାରିଲା ପରେ ଏପଟେ ଦେଖନ୍ତୁ ମୁଁ ଗୋଟେ କଢ଼େଇ ବସେଇଲି, ସେଥିରେ ତେଲ ଦେବା। ତେଲ ଦେଇ ସାରିଲା ଆମର ତେଲଟା ଗରମ ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଦେବା ପିଆଜକୁ ପକାଇଦେବା। ପକାଇ ଦେଇ ସାରିଲା ପରେ ପିଆଜଟା ଆମର ଭଲସେ ଲାଲ ଲାଲ ହେଇ ଆସିସାରିଲା ପରେ ଆମର ସିଝେଇ ରଖିଥିବା ଆଳୁଟାକୁ ଟିକେ ଚକୁଟି ଦେଇଥିବା ସେଟାକୁ ତାକୁ ପକାଇଦେବା। ପକାଇ ସାରିଲା ପରେ ସେଥିରେ ଲୁଣ ଆଉ ହଳଦୀ ପକାଇଦେବା। ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ପକାଇ ଦେଇକି ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାପରେ ଆଉ ଟିକେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଟିକେ କଷିଦେବା। କଷି ଦେଇ ସାରିଲା ପରେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଏପଟରେ ମୁଁ ଦେଖନ୍ତୁ ଗୋଟେ ଜାଗାରେ ବେସନ କିଛି ନେଇଛି। ସେ ବେସନରେ ଆମେ ଟିକେ ଲୁଣ ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ପକାଇଦେବା। ପକାଇ ସାରିକି ତାକୁ ପାଣି କିଛି ପକାଇଦେବା। ପାଣି ଦେଇକି ଭଲ ଭାବରେ ଗୋଳେଇଦେବା, ଯେମିତି ତାର ବେସନର ଗୋଟାଳିଆ ଅଂଶ ରହିଥାଏ ନା, ଯେମିତି ନ ରହିବ ତାକୁ ଭଲ ଭାବରେ ଗୋଳେଇଦେବା। ଗୋଳେଇ ସାରିଲା ପରେ ମୁଁ ଏପଟେ ଦେଖନ୍ତୁ ଯେହେତୁ ମୋ ବାସି ରୁଟି ଆମର ରହିଯାଇଥିଲା। ସମସ୍ତଙ୍କ ତ ଜାଣିଥିଲେ ରୁଟି ହୁଏ ରହିଯାଇଥିଲା। ଆଉ ସେଇ ରୁଟିରେ ଦେଖନ୍ତୁ ମୁଁ ଏଇଟା ମଝିରେ ସେ ଆଳୁ ପୁରକୁ ଦେଇଦେନି। ଦେଇକି ଏଇଭଳିଆ ଫୋଲ୍ଡ କରିନେନି। ଫୋଲ୍ଡ କରିସାରିଲେ ଆପଣ ମଧ୍ୟ ଚାହିଁଲେ ଗୋଟେ ରୁଟି ମଝିରୁ ଫାଳ କରିଦେଇକି ଏଇଭଳି ଭାବରେ ଏବେ ଦେଇପାରିବେ ଆଳୁ ପୁର। ଦେଇ ସାରିଲା ପରେ ତାକୁ ସେ ବେସନ ଯେ ରଖିଥିନି ତା ଦେହରେ ପକାଇଦେବା। ଏପଟେ ମୁଁ କଢ଼େଇର ତେଲ ବି ବସାଇ ଦେଇଛି ଗରମ ହେବା ପାଇଁ। ବେସନଟା ଭଲ ଭାବରେ ଏମିତି ଗୋଳେଇ ଦେଇକି ତାକୁ ତେଲ କଢ଼େଇରେ ପକାଇଦେବା। ପକାଇ ସାରିଲା ପରେ ତେଲଟା ଆମର ଯେମିତି ଗୋଟା ତା ମଝିରେ ଟିକେ ନଅଟା ପଟା କରିଦେଉଥିବ, ଯେମିତି ଟିକେ ଲାଲ ଲାଲ ହେଇ ଆସିବ। ଦେଖନ୍ତୁ ମଝିରେ ଲାଲ ଲାଲ ହେଇ ଆସିଲାଣି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ତାପରେ ଦେଖନ୍ତୁ ବାହାର କରିଦେନି। ମୋ ଝିଅ ଦୁଇଟାଙ୍କୁ, ମୋ ଟୁଇନ୍ ଝିଅ ଆମର ଦେଖନ୍ତୁ ଆମର ହେଇକି ଆସିଲାଣି, ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ମୋ ଟୁଇନ୍ ଝିଅ 2 ଜଣ ଦେଖନ୍ତୁ ପଚାରିଲେ ଗେଲୁ କେମିତି